ଜଣେ ଡାକ୍ତରକୁ ନେଇ ଚାଲିଛି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା। ଏହି ଡାକ୍ତରଖାନାରେ ଦିନକୁ ଦିନ ରୋଗୀ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଡାକ୍ତର ଅଭାବଜନିତ ସମସ୍ୟା ଦେଖାଦେଇଛି ଏହି ଉପଖଣ୍ଡ ଡାକ୍ତରଖାନାରେ। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ଉପରେ ଧର୍ମଗଡ଼ ଉପଖଣ୍ଡର 6ଟି ବ୍ଲକ ସମେତ ପଡ଼ୋଶୀ ନୂଆପଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଦେବଗଡ଼ ଅଞ୍ଚଳର ଲକ୍ଷାଧିକ ରୋଗୀ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଉଚିତ ସ୍ୱାସ୍ଥ୍ୟସେବା ନ ପାଇ ନିରାଶ ହୋଇକି ଫେରୁଛନ୍ତି ରୋଗୀ। ଆଜି ସକାଳେ 3ଟି ଡାକ୍ତର ଉପସ୍ଥିତ ଥିବା ନେଇ ବୋର୍ଡରେ ଲେଖାଥିବା ବେଳେ କେବଳ ଗୋଟିଏ ଡାକ୍ତର ସକାଳ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିବା ଦେଖିବାକୁ ମିଳିଥିଲା। ଡାକ୍ତର ଏକେ କର, ଏ ନେଗି, ଏମ୍ ପାଣିଗ୍ରାହୀ 3ଟି ଡାକ୍ତର ସକାଳ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି ଥିବାବେଳେ କେବଳ ଜଣେ ଡାକ୍ତର ଏକେ କର ଦାୟିତ୍ୱ ତୁଲାଇଥିବା ଦେଖିବାକୁ ମିଳିଥିଲା। ଦୁଇଜଣ ଡାକ୍ତର ବିନା ଦରଖାସ୍ତରେ ଛୁଟିରେ ଥିବା ଏସ୍ଡିଏମ୍ ଓ ଦାୟିତ୍ୱରେ ଥିବା ଅଶ୍ୱିନୀ କୁମାର କର ପ୍ରକାଶ କରିଥିଲେ। ତେବେ ପ୍ରଶାସନ ଘଟଣାର ତଦନ୍ତ କରି ପଦକ୍ଷେପ ନେବା ପାଇଁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଲ ଦାବି କରିଛନ୍ତି। ଆମର ଆଜି 3 ଜଣଙ୍କର ଡ୍ୟୁଟି ଥିଲା, କିନ୍ତୁ ସେମାନେ ମୋତେ ମୁଁ ଡ୍ୟୁଟି ଆସିଲା ପରେ ମୋତେ 9:10-15 ଫୋନ୍ କଲେ ଯେ ଆମ ଦେହ ଖରାପ ଅଛି, ଆମେ ଆଜି ଯାଇପାରିବୁନି। ଡ୍ୟୁଟି ବୋର୍ଡରେ ତାଙ୍କ ନାଁ ଲେଖା ହେଇଛି ସାର୍, ଡ୍ୟୁଟି ବୋର୍ଡରେ ସେଇଟା ସକାଳୁ ଲେଖା ହେଇଛି। ଯିଏ ଲେଖିଛି ତା ପାଖରେ କିଛି ଇନଫରମେସନ୍ ନାହିଁ ଯେ ତାଙ୍କ ଦେହ ଭଲ ଅଛି ନାହିଁ। ମୁଁ ଆସିଲା ପରେ ଏଠି 9:10-15 ସାର୍ ମୋତେ କହିଲେ ଯେ ଆମ ଦେହ ଖରାପ ଅଛି, ଯାଇପାରିବୁନି। ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ ସାର୍। ମୁଁ ଏବେ ଏକୁଟିଆ ଅଛି, ଯେତିକି ପାରୁଛି ଦେଖୁଛି। କେନ୍ କେନ୍ ଡକ୍ଟର ଥିଲା ଆର କେନ୍ କେନ୍ ଡକ୍ଟର ଏବେ ବର୍ତ୍ତମାନ ଆବସେଣ୍ଟ ଅଛନ୍? ଡକ୍ଟର ମୋର ଥିଲା ଡକ୍ଟର ଏକେ କର, ଡକ୍ଟର ଏକେ ନେଗି ଆଉ ଡକ୍ଟର ମୋନାଲିସା ପାଣିଗ୍ରାହୀ। ଏଇ 3 ଜଣଙ୍କର ନା ଦରଖାସ୍ତ ମୋତେ ଦେଇନାହାନ୍ତି, କିନ୍ତୁ 9:10-15 ମୋତେ ଫୋନ୍ କରି ଜଣେଇଲେ। ଫୋନ୍ କଲେ ହେଇଯିବ କି ସାର୍? ଫୋନ୍ କଲେ ତମେ ସେ ଡକ୍ଟର ପାଣିଗ୍ରାହୀ ବୋଧେ କହିଥିବେ, ମୁଁ ଜାଣିନି, କିନ୍ତୁ ମୋତେ 9:10-15 ଫୋନ୍ କରି ଜଣେଇଲେ। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।